ଫାଙ୍କା କରିବା କଥା ସିଆଡ଼େ ରଖିବା। चक्र को आपण माने देखुଛନ୍ତି ସେ ପ୍ରଭୁଙ୍କର ସୁଦର୍ଶନ ଚକ୍ର ଯାହା କରାଯାଏ କାହିଁ କେତେ ଦୂରେ ସହସ୍ର ନାମରେ ଡାକିଥିଲା ପ୍ରଭୁ ଗଜ କାହିଁ କେତେ ଦୂରେ ସହସ୍ର ନାମରେ ଡାକିଥିଲା ପ୍ରଭୁ ଗଜ ତା ଶବ୍ଦ ଶୁଣି ତା କଥା ଶୁଣି ଆପଣ ଛେଦନ କରିଥିଲେ ସେ ମକର ଭୋଜର ବେଦ ସେ ମକର ଭୋଜର ବେଦ ସେଥିପାଇଁ କୁହନ୍ତି ଜଗତର ଠାକୁର ଜଗନ୍ନାଥ ମହାପ୍ରଭୁ